ତମ ଚୋରା ଚାହାଣୀକୁ ତେରେ ଛା ନଜର, ତମ ଚୋରା ଚାହାଣୀକୁ ତେରେ ଛା ନଜର କରିଦିଏ ବେହୋସ। ନିଦ ହଜିଯାଏ ରାତି ସାରା ଭାବି ତମ ମୁଚୁକି ମୁଚୁକି ହସ, ତମ ମୁଚୁକି ମୁଚୁକି ହସ। ହସି ଦେଇ ଚାଲିଯାଅ ଯେବେ ପଛକୁ ଫେରି, ହସି ଦେଇ ଚାଲିଯାଅ ଯେବେ ପଛକୁ ଫେରି, ମା କସମ ତମ ତେରେ ଛା ନଜର ଛାତି ମୋର ଦିଏ ଚିରି, ଛାତି ମୋର ଦିଏ ଚିରି। ଉଦାସ ମନରେ ନିଆଁ ଲାଗିଯାଏ, ଉଦାସ ମନରେ ନିଆଁ ଲାଗିଯାଏ ଯେବେ ତମ କଥା ମନେ ପଡ଼େ। ଗୋଧୂଳି ବେଳାର ଗୋଳାପି ସଞ୍ଜରେ ସ୍ମୃତି ତମ ଖେଳେ ଚାରିଆଡ଼େ, ଗୋଧୂଳି ବେଳାର ଗୋଳାପି ସଞ୍ଜରେ ସ୍ମୃତି ତମ ଖେଳେ ଚାରିଆଡ଼େ। ନିରୋଳାରେ ଯେବେ ବସିଥାଏ ଏକା, ନିରୋଳାରେ ଯେବେ ବସିଥାଏ ଏକା ଶୁଭେ ତୁମ ଶବ୍ଦ ଗୁଞ୍ଜରଣ, ଏକାନ୍ତ ମନକୁ ଭିଜେଇ ଦିଅଗୁ ଏ ଛାତିରେ ଭରେ ଶିହରଣ, ଏକାନ୍ତ ମନକୁ ଭିଜେଇ ଦିଅଗୁ ଏ ଛାତିରେ ଭରେ ଶିହରଣ। ଆଗ ମୋର ଚନ୍ଦ୍ରବଦନୀ ପାଗଳ କରିଛି ତମ ଚାହାଣୀ, ଆଗ ମୋର ଚନ୍ଦ୍ରବଦନୀ ପାଗଳ କରିଛି ତମ ଚାହାଣୀ। ଦେଖିଛି ଯେବେଠୁ ତମକୁ ନିଦ ମୁଁ ଭୁଲିଛି ରାତିକୁ, ଦେଖିଛି ଯେବେଠୁ ତମକୁ ନିଦ ମୁଁ ଭୁଲିଛି ରାତିକୁ। ଦେଖିବା ଦିନରୁ ମନ ଦେଇ ଦେଲି ଭଲ ପାଇ ଗଲି ତମକୁ, ଦେଖିବା ଦିନରୁ ମନ ଦେଇ ଦେଲି ଭଲ ପାଇ ଗଲି ତମକୁ। ଭଲ ପାଏ ବୋଲି ଥରେ କହିଦେଇ ବୁଝେଇ ଦିଅ ମୋ ମନକୁ, ଭଲ ପାଅ ବୋଲି ଥରେ କହିଦେଇ ବୁଝେଇ ଦିଅ ମୋ ମନକୁ, ବୁଝେଇ ଦିଅ ମୋ ମନକୁ।